ମରୁରେ ବହେ ଝରଣାର ସ୍ରୋତ, ଶୁଷ୍କ ତରୁରେ ରସ ସଞ୍ଚାର ଘଟେ, ଆଉ ନିର୍ଜୀବ ଭିତରେ ସଞ୍ଚରି ଯାଏ ଜୀବନ। କେମିତି ଜାଣିଛନ୍ତି? ମଣିଷର ଭାଷା ଆଉ ବ୍ୟବହାରରେ। ଯେମିତି ଦୂର ଆକାଶରେ ଚନ୍ଦ୍ରର ଜ୍ୟୋତ୍ସ୍ନା ସଭିଙ୍କୁ ପୁଲକିତ କରେ। ଚନ୍ଦ୍ରରେ କଳଙ୍କ ଅଛି, ଏକଥା ସମସ୍ତେ ଜାଣିଛନ୍ତି। କଳଙ୍କ ଥାଇ ବି ଚନ୍ଦ୍ର ସୁନ୍ଦର। ଠିକ୍ ସେମିତି ରୂପ ନୁହେଁ, ଗୁଣ, ବ୍ୟବହାର, ଭାଷା ମଣିଷକୁ ସୁନ୍ଦର କରେ। ସବୁଠାରୁ ବଡ଼ କଥା ହେଉଛି ନିଜର ଭଲ ଗୁଣ ଦ୍ୱାରା ଆତ୍ମୀୟତା ଭାବରେ ଅନ୍ୟକୁ ଯଦି ଆମେ ପାଖରେ ବାନ୍ଧି ରଖିପାରିବା, ସେଇଟା ହିଁ ଆମର ଗୋଟେ ସୌଭାଗ୍ୟ। ତେଣୁ ମଣିଷର ମଧୁର ଭାଷାରେ ସମସ୍ତେ ଆକୃଷ୍ଟ ହୋଇଥାନ୍ତି। ତେଣୁ ରୂପକୁ ଗୁରୁତ୍ୱ ନ ଦେଇ ଗୁଣକୁ ହିଁ